ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଚିକେନ୍ ପକୋଡ଼ା ପ୍ରସ୍ତୁତ କରିବି। ଟେଷ୍ଟି ଚିକେନ୍ ପକୋଡ଼ା ଖାଇବା ପାଇଁ କିଏ ବି ନା ପସନ୍ଦ କରିବ? ତାହେଲେ ଚାଲନ୍ତୁ, ଆଜିର ଏହି ସୁଇଟ୍ ରେସିପିକୁ ପ୍ରସ୍ତୁତ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ, ଯାହାଫଳରେ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚିକେନ୍ ପକୋଡ଼ା ପାଇଁ ମୁଁ ଏଠି 6ରୁ 700 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ବି ମଧ୍ୟ ପକାଇ ନେଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ନେବି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିନେଲି। ଏବେ ମୁଁ ଏଥିରେ 2ରୁ 3 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇବେ। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ମଧ୍ୟ ଦେଇ ନେଇଛି। ଗୋଟେ ଚାମଚ ଭିନେଗାର ଏବଂ ଗୋଟେ ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେଇ ସେଥିରେ ମୁଁ ମୋ ପରିମାଣ ହିସାବରେ କର୍ଣ୍ଣଫ୍ଲାୱାର ପକାଇ ନେଇ 10ରୁ 15 ମିନିଟ୍ ତାକୁ ଗୋଳେଇକି ରେଷ୍ଟ କରିବା ପାଇଁ ଛାଡ଼ି ନେଇଛି, ଯାହାଦ୍ୱାରା ମ୍ୟାରିନେଟ୍ ହେଇଯିବ ଭଲ ଭାବରେ। ବର୍ତ୍ତମାନ ମୁଁ କଡ଼େଇରେ କିଛି ପରିମାଣର ତେଲ ଦେଇକି, ତାକୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ଗରମ କରି ନେଇକି ମୁଁ ପକୋଡ଼ାକୁ ଛାଣି ନେଉଛି। ମନେ ରଖିଥିବେ, ତେଲଟି ଭଲ ଭାବରେ ଗରମ ହେଲା ପରେ ହିଁ ଚିକେନ୍ ପକୋଡ଼ାଟା ଛାଣିଦେବେ। ବର୍ତ୍ତମାନ ମୁଁ ଏବେ ଏଠି 4-5 ମିନିଟ୍ ଯାଏ ଚିକେନ୍ ପକୋଡ଼ା ଟିକେ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ନେଉଛି। ଏବଂ ଧ୍ୟାନ ରଖୁଥିବେ, ଚିକେନ୍ ଟିକେ ବେଶୀ କଡ଼ା କରି ଛାଣିବେ ନାହିଁ, ଯାହାଫଳରେ କି ଚିକେନ୍ଟି ଏତେ ଟେଷ୍ଟ ଲାଗିନଥାଏ। ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ପ୍ରସ୍ତୁତ ହୋଇସାରିଛି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ, କେତେ ଟେଷ୍ଟି ଦେଖା ଯାଉଛି ଚିକେନ୍ ପକୋଡ଼ାଟି ଆମର। ଏହି ଚିକେନ୍ ପକୋଡ଼ାକୁ ଆପଣ ଯେକୌଣସି ସସ୍ ଲଗାଇ ଖାଇପାରିବେ, ଯାହାଦ୍ୱାରା କି ଟେଷ୍ଟଟି ଆର ଦୁଇ ଗୁଣ ବଢ଼ି ଯାଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କିପରି ଲାଗୁଛି। ପୁଣି ଦେଖା ହେବ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।